ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଏମ୍ସିଏଲ୍ ଅଧୀନ ସମଲେଶ୍ୱରୀ କୋଇଲା ଖଣି ନିକଟରେ ଜାମକାନି, ମୁଜବାହାଲ, ମହୁଲପଡ଼ାବାସୀ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି। ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି ଯେ ଏହି ଗାଁଗୁଡ଼ିକର ମାତ୍ର 20 ମିଟର ଦୂରରେ ସମଲେଶ୍ୱରୀ ଖୋଲାମୁହଁ କୋଇଲା ଖଣି ରହିଛି। ଏହି କୋଇଲା ଖଣିରୁ କୋଇଲା ଉତ୍ତୋଳନ ପାଇଁ ଦିନରାତି ବ୍ଲାଷ୍ଟିଂ କରୁଛନ୍ତି ଖଣି କର୍ତ୍ତୃପକ୍ଷ, ଯାହାଫଳରେ ଗ୍ରାମରେ ଅନେକ ଘର ଭାଙ୍ଗିଯିବା ସହ ଜୀବନ ପ୍ରତି ବିପଦ ରହିଛି। ଅତି ନିକଟରେ କୋଇଲା ଖଣି ଥିବାରୁ କୋଇଲା ଗୁଣ୍ଡ ଓ ବିଭିନ୍ନ ପ୍ରକାର ପ୍ରଦୂଷଣର ଶିକାର ହେଉଛନ୍ତି ଗ୍ରାମବାସୀ। ତେଣୁ ଜାମକାନି, ମହୁଲପଡ଼ା, ମୁଜବାହାଲବାସୀଙ୍କୁ ଉଚିତ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନ ପ୍ରଦାନ ପରେ ବିସ୍ଥାପିତ କରାଯାଉ ଏବଂ ଏହାପରେ କୋଇଲା ଖନନ କରାଯାଉ ବୋଲି ଆଜି ଅପରାହ୍ନ ପ୍ରାୟ 4:30ରେ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହା ସହ ଏନେଇ ରାମଚନ୍ଦ୍ର ମହାନ୍ତି ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆମର ଘରଠୁ ବ୍ଲାଷ୍ଟିଂ ପର୍ଯ୍ୟନ୍ତ ଯୋଉଟେ ମାଇନ୍ସ କରିଛି, ଯୋଉଟେ କୋଇଲା ଖୋଳୁଛି ଓ ଖଦାନ ବନେଇଛି, ଯୋଉଟେ କୋଇଲା ଟ୍ରାନ୍ସପୋର୍ଟିଂ କରୁଛି, ଡିଷ୍ଟାନ୍ସ ହଉଛି 20 ମିଟର, ଅନଲି 20 ମିଟର। କୌଣସି ଏମିତି ଲରେ ଅଛି କି ଘରେ ଯୋଉ ରହୁଥିବା ଲୋକ ରେସିଡେଣ୍ଟ ଘରକୁ 20 ମିଟର ଭିତରେ ବ୍ଲାଷ୍ଟିଂ କରିବାର? ଯଦି ଅଛି, ତା କୌଣସି ବାଇଲରେ ଅଛି ବେଲେ ଆମକୁ ସେ ଜଣେଇବେ କୋଲ ମାଇନ୍ସ ବାଲା। ଆଉ ପିଓ ଆସିକିରି ଆମକୁ ଏଠି ପ୍ରତିଶ୍ରୁତି ଦଉଛି, ଆମ ଘର ବୋଲିକିରି, ତାଙ୍କ ଘର ବୋଲିକି ସେ ଡିମାଣ୍ଡ କରିକି ଆମକୁ ନୋଟିଫିକେସନ କରୁଛି ଆଉ ଲୋକକୁ ହଇରାଣ କରୁଛି। ଲୋକକୁ ନ୍ୟାୟ ଦଉନି। ଚାଲ ଅଫିସକୁ ଚାଲ, ବିସ୍କେଟ ଚା ଖାଇବ ଲାଗି ଡାକୁଛି। ଏଇ ଲୋକମାନେ, ଆମର ଏଇ ଲେଡିଜ ମାନେ, ମା ମାନେ ସବୁ ଯାଇକିରି ବିସ୍କେଟ ଖାଇବା, ଚା ଖାଇବାକୁ ଯିବେ ଏମସିଏଲ ପାଖକୁ? ସିଏ ଆମକୁ ବାର ବାର ଠକି ଠକି ଆସୁଛି ଦୀର୍ଘ ଆଜିକି ନାଇଁ, ଆଜିକୁ 2015ରେ ଯେତେବେଳେ ଏଇଠି ନୋଟିଫିକେସନ କଲା ଆଉ ସବୁ ମେଜରିଂ କଲା, ମେଜରମେଣ୍ଟ କରିକିରି କୁଲତାପଡ଼ା, ଜାମକାନି କିଛିଟା ସବୁ ଲୋକଙ୍କୁ ଥଇଥାନ କଲା, ତାକୁ ରିହାବିଲିଟେସନ ରିସେଟଲମେଣ୍ଟ 2013ର 1ରେ ଦେଲା। ସେ ହିସାବରେ ଆମ ମାନଙ୍କୁ ଯଦି ମିଳିଗଲେ ଆମର କୌଣସି ଆପତ୍ତି ନାହିଁ। ଆମେ ସବୁ ଘର ଦ୍ୱାର ଛାଡ଼ି ପଳେଇବୁ। ସେ ବ୍ଲାଷ୍ଟିଂ କରୁ, କଣ କରୁ କରୁଛୁ। ନଚେତ ଆମେ ତାକୁ ଅନୁରୋଧ କରୁଛୁ, ଏମସିଏଲ ବିନା ବ୍ଲାଷ୍ଟିଂରେ କେମିତି ଯେମିତି ଖୋଳିକି ନଉଛି ନଉ, ଆମର କୌଣସି ଆପତ୍ତି ନାହିଁ। ଅସୁବିଧା ହଉଛି କଣ? ଆଜ୍ଞା, ବ୍ଲାଷ୍ଟିଂ ହେବା ଦ୍ୱାରା ଲୋକର ଛାତ ଖସିକିରି ତଳେ ପଡୁଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଛୁଆ ମାନଙ୍କ ଉପରେ ଶୋଇଥାଉଛନ୍ତି, ଯଦି ଦିବାଲ ଧସକିବାର ଅଛି। ଗୋଟେ ଦିବାଲ ଧସକି ଯାଇଛି, ଗୋଟେ ଘର ଏଇ ପାଖରେ ମହୁଲପଡା ଗୋଟେ ଲାଟ୍ରିନ୍ ଧସକି ହେଇକି ତଳେ ପଡିଯାଇଛି। ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଏମ୍ସିଏଲ୍ ଅଧୀନ ସମଲେଶ୍ୱରୀ କୋଇଲା ଖଣି ନିକଟରେ